हेलो संग मैने वेलकम टू एसबीएम कोचिंग सेंटर। संग मैने आज यही वीडियो देखा तुम दशम श्रेणी इतिहास बहर प्रथम अध्यायर तृतीय पाठ। संग मैने पाठ नाम हूँ भारत रे आईन अमान्य आंदोलन एवं एथिरे ओडिशा रो भूमिका। संग मैने एथिरे पाखापाखि प्राय 70 एमसीक्यू क्वेश्चन अछि, केतटा 70 जहाकि आपण माने ध्यान सह भिडियोटि देखन्तु। एथिरे एही पाठरे जे भारत रे जो आईन माने आंदोलन एवं ओडिशा रे भूमिका एथिरे प्राय समस्त क्वेश्चन को गोटी गोटी करी आलोचना करबा, सेथिपई आपण माने ध्यान सह भिडियोटि देखन्तु जहा फळरे कि आपण मानकर आसंता एसए 1 रे सहायक हबो। चलंतु एक नंबर प्रश्न को जिबा। एक नंबर प्रश्न रे कहिछि खुदाई खिदमतगार नेतृत्व किए नहीं थिले। सांग माने खुदाई खिदमतगार नेतृत्व नहीं थिले सीमांत गांधी बा तांको कहा जाए खान अब्दुल गफर खान। दुई नंबर प्रश्न कहि ओडिशा रो केउठारे सत्याग्रह आरंभ होइथिला। केउठारे सांग माने ओडिशा रो इंचुडी ठारे सत्याग्रह बा आईन अमान्य आंदोलन आरंभ होइथिला। 3 नंबर प्रश्न खुदाई खिदमतगार किए गठन करिथिले। सांग मैंने कहले प्रथम खुदाई खिदमतगार किए गठन करते ना खान अब्दुल गफर खान, ऑप्शन ए हम सठिक उत्तर। 4 नंबर प्रश्न कहा नेतृत्व में मणिपुरी और नागा मैंने आईन अमान्य आंदोलन करते कहा नेतृत्व ना राणी चौधरी नेतृत्व में मणिपुरी और नागा मैंने कौन करते आईन अमान्य आंदोलन जोग दे। 5 नंबर है इंचुडी ठारे प्रथमे किए लवण आईन भंग करते। इंचुडी ठारे प्रथमे आचार्य हरिहर लवण आईन भंग करते। 6 नंबर प्रश्न है 1931 मसीहा मे मसरे श्रीजंग ठारे किए चौकीदारी कर विरोध आंदोलन नेतृत्व नहीं था। सांग मैंने गौरमोहन दास कौन नहीं श्रीजंगर चौकीदारी विरोध में कर विरोध में आंदोलन नेतृत्व नहीं थे। 7 नंबर प्रश्न है द्वितीय गोलटोल बैठक में किए सभापतित्व करते। द्वितीय गोलटोल बैठक में किए सभापतित्व करते रामसे मैकडोनाल्ड सभापतित्व करते। 8 नंबर है केउठारे लोक मैंने जंगल आईन अमान्य करते। जंगल आईन केउठारे लोक मैंने अमान्य करते महाराष्ट्र में जंगल आईन अमान्य करते। 9 नंबर प्रश्न केबे आईन अमान्य आंदोलन औपचारिक भावे प्रत्याहृत होता। 1934 मसीह आईन अमान्य आंदोलन औपचारिक भावे प्रत्याहृत होता। 10 नंबर प्रश्न है ओडिशा रो केउ स्थान रे लवण आईन सत्याग्रह बा लवण सत्याग्रह भारत रे द्वितीय स्थान अधिकार करिछि। ओडिशा रो इंचुडी स्थान। 11 नंबर प्रश्न द्वितीय गोलटोल बैठक केउठारे बसीथिला। द्वितीय गोलटोल बैठक लंडन ठारे बसीथिला। 12 नंबर प्रश्न महात्मा गांधी को अर्धनग्न फकीर बोली किए उपहास करिथिले। विंस्टन चर्चिल सांग मैंने महात्मा गांधी को अर्धनग्न फकीर बोली उपहास करिथिले। सीमांत गांधी रूपे किए परिचित। सीमांत गांधी रूपे खान अब्दुल गफर खान परिचित। 14 नंबर आईन अमान्य आंदोलन चलता बेले क्यों गोलटोल बैठक बसीला। आईन अमान्य आंदोलन चलता बेले प्रथम गोलटोल बैठक बसीला। 15 नंबर प्रश्न गोपबंधु चौधरी क्यों आंदोलन नेतृत्व नहीं थे। गोपबंधु चौधरी आईन अमान्य आंदोलन नेतृत्व नहीं थे। क्यों चुक्ति अनुजाई पृथक निर्वाचन मंडली व्यवस्था प्रत्याहार कर ना सांग मैंने ऑप्शन बी हम सठिक उत्तर पुर्णा चुक्ति प्रत्याहार कर। 17 नंबर प्रश्न है 17 नंबर प्रश्न कह साइमन कमिशन सदस्य संख्या केते थिला। साइमन कमिशन सदस्य थिले 7 जन। 18 नंबर प्रश्न है साइमन कमिशन केबे भारत में पहुँचला। साइमन कमिशन 1928 फेब्रुआरी 3 तारीख में भारत में पदार्पण करथिला। साइमन कमिशन भारत रो केउठारे पदार्पण करिथिला।
ସାଇମନ କମିଶନ ଭାରତର ମୁମ୍ବାଇଠାରେ ପଦାର୍ପଣ କରିଥିଲା। ଚାଲନ୍ତୁ 20 ନମ୍ବର ପ୍ରଶ୍ନକୁ ଯିବା। 20 ନମ୍ବର ପ୍ରଶ୍ନ କହିଛି ଲକ୍ଷ୍ନୌଠାରେ ସାଇମନ କମିଶନକୁ ବିରୋଧ କରି ହରତାଳ ପାଳନ କରୁଥିବା ସମୟରେ ନିମ୍ନକ୍ତ କେଉଁ ବ୍ୟକ୍ତି ପୋଲିସର ଲାଠିମାଡ଼ର ଶିକାର ହୋଇଥିଲେ? ସାଙ୍ଗମାନେ ଏଇଟା ହେଉଛି ଲାଲ ଲଜପତ ରାୟ ପୋଲିସ ଲାଠିମାଡ଼ର ଶିକାର ହୋଇଥିଲେ। 21 ନମ୍ବର ନିମ୍ନକ୍ତ କିଏ ଲାହୋରଠାରେ ସାଇମନ କମିଶନ ବିରୋଧୀ ଶୋଭାଯାତ୍ରା ନେତୃତ୍ୱ ନେଉଥିବା ବେଳେ ପୋଲିସ ଲାଠି ପ୍ରହାରରେ ତାଙ୍କ ଛାତିରେ ଗଭୀର ଆଘାତ ପାଇଥିଲେ ଛାତିରେ ଗଭୀର ଭାବେ ଆଘାତ ପାଇଥିଲେ କିଏ? ନା ସେଇ ଲାଲ ଲଜପତ ରାୟ ପୋଲିସ ମାନଙ୍କର ଲାଠି ପ୍ରହାରରେ ଯାହା ଲାଠି ପ୍ରହାର ହେବା ଦ୍ୱାରା ତାଙ୍କ ଛାତିରେ ଗଭୀର ଆଘାତ ଭାବେ ମେତାଇଥିଲା, ଯାହାଫଳରେ କି ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହୋଇଥିଲା। ଲାଲ ଲଜପତ ରାୟ କେବେ ମୃତ୍ୟୁବରଣ କରିଥିଲେ? ଲାଲ ଲଜପତ ରାୟ 1928 ମସିହା ନଭେମ୍ବର ମାସରେ ତାଙ୍କର ମୃତ୍ୟୁ ହୋଇଥିଲା। 23 ନମ୍ବର ପ୍ରଶ୍ନ 1929 ମସିହା ଡିସେମ୍ବର 31ରେ କେଉଁ ନଦୀ କୂଳରେ ଜବାହରଲାଲ ନେହେରୁ ତ୍ରିରଙ୍ଗା ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉଡ଼ାଇଥିଲେ? କେଉଁଠି? ନା ସାଙ୍ଗମାନେ ରାବି ନଦୀ କୂଳରେ ଜବାହରଲାଲ ନେହେରୁ ସ୍ୱାଧୀନତାର ତ୍ରିରଙ୍ଗା ପତାକା ଉଡ଼ାଇଥିଲେ। 24 ନମ୍ବର 1919 ଭାରତ ଶାସନ ଆଇନର କାର୍ଯ୍ୟକାରିତା ଅନୁଧ୍ୟାନ ପାଇଁ କେଉଁ କମିଶନ ଗଠିତ ହୋଇଥିଲା? ସାଙ୍ଗମାନେ ସାଇମନ କମିଶନ ଗଠିତ ହୋଇଥିଲା। 25 ନମ୍ବର ଜାତୀୟ କଂଗ୍ରେସର କେଉଁ ଅଧିବେଶନରେ ସାଇମନ କମିଶନକୁ ବର୍ଜନ କରିବା ପାଇଁ ସ୍ଥିର କରାଗଲା? କେଉଁ ଅଧିବେଶନ ହେବ ଏଇଟା? ମାଡ୍ରାସ ଅଧିବେଶନ। ନିମ୍ନକ୍ତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ ପଞ୍ଜାବ କେଶରୀ ନାମରେ ପରିଚିତ? ପଞ୍ଜାବ କେଶରୀ ହେଉଛନ୍ତି କିଏ? ଲାଲ ଲଜପତ ରାୟ। ଲାହୋର ଅଧିବେଶନରେ କେଉଁ ବ୍ୟକ୍ତି ଘୋଷଣା କରିଥିଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ? ଜବାହରଲାଲ ନେହେରୁ ଘୋଷଣା କରିଥିଲେ ଯେ ସମ୍ପୂର୍ଣ୍ଣ ସ୍ୱାଧୀନତା ଭାରତର ଲକ୍ଷ୍ୟ। 28 ନମ୍ବର ପ୍ରଶ୍ନ ହେଲା ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ କେବେ ଅନୁମୋଦିତ ହୋଇଥିଲା? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ 1929 ମସିହାରେ ଅନୁମୋଦନ ହୋଇଥିଲା। କେଉଁ ଦିନଟିକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବାକୁ ଘୋଷଣା କରାଯାଇଥିଲା? କେଉଁ ଦିବସକୁ ବା କେଉଁ ଦିନଟିକୁ 1930 ଜାନୁଆରୀ 26 ତାରିଖକୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରିବାକୁ ଘୋଷଣା କରାଯାଇଥିଲା? ଆଇନ ମାନିଆ ଆନ୍ଦୋଳନ ଆରମ୍ଭ କରିବା ପ୍ରସ୍ତାବ କେଉଁଠାରେ ଗୃହୀତ ହୋଇଥିଲା? ଲାହୋରଠାରେ ଗୃହୀତ ହୋଇଥିଲା। ଗାନ୍ଧୀଜୀ ଆଇନ ମାନିଆ ଆନ୍ଦୋଳନ କରିବା ପୂର୍ବରୁ କେତେ ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରି ଇଂରେଜ ସରକାର ଆଗରେ ଉପସ୍ଥାପନ କରିଥିଲେ? 11 ଦଫା ସମ୍ବଳିତ ଶାସନ ସଂସ୍କାର ଚିଠା ପ୍ରସ୍ତୁତ କରିଥିଲେ। 32 ନମ୍ବର ହେଲା ଗାନ୍ଧୀଜୀ କେବେ ଆଇନ ମାନିଆ ଆନ୍ଦୋଳନ ଆରମ୍ଭ କରିଥିଲେ? ଆଇନ ମାନିଆ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ? 1930 ମସିହା ମାର୍ଚ୍ଚ 12 ତାରିଖ। ତୃତୀୟ ଗୋଲଟେବୁଲ ବୈଠକ କଂଗ୍ରେସ କାହିଁକି ବର୍ଜନ କରିଥିଲା? ତୃତୀୟ ଗୋଲଟେବୁଲ ବୈଠକ କଂଗ୍ରେସ କାହିଁକି ବର୍ଜନ କରିଥିଲା? ନା ଆଇନ ମାନ୍ୟ ଭାରତରେ ଚାଲୁଥିବାରୁ, ଆଇନ ମାନ୍ୟ ଆନ୍ଦୋଳନ ଚାଲୁଥିବାରୁ କଂଗ୍ରେସ କ'ଣ କଲା? ତୃତୀୟ ଗୋଲଟେବୁଲ ବୈଠକକୁ ବର୍ଜନ କରିଥିଲା। ଚାଲନ୍ତୁ 34 ନମ୍ବର ପ୍ରଶ୍ନକୁ ଯିବା। 34 ନମ୍ବର ପ୍ରଶ୍ନ କହୁଛି 1935 ମସିହା ଭାରତ ଶାସନ ଆଇନର ବା 1935 ଭାରତ ଶାସନ ଆଇନ କାହାର ସୁପାରିଶ ଅନୁସାରେ ପ୍ରସ୍ତୁତ ହୋଇଥିଲା? ନା ସାଇମନ କମିଶନର ସୁପାରିଶ କ୍ରମେ ପ୍ରସ୍ତୁତ ହୋଇଥିଲା। 35 ନମ୍ବର 1929 ଲାହୋର କଂଗ୍ରେସ ଅଧିବେଶନରେ କେଉଁ ପ୍ରସ୍ତାବ ଅନୁମୋଦିତ ହୋଇଥିଲା? ପୂର୍ଣ୍ଣ ସ୍ୱରାଜ ପ୍ରସ୍ତାବ ଅନୁମୋଦିତ ହୋଇଥିଲା। 36 ନମ୍ବର ଗାନ୍ଧୀଜୀ କେବେ ଆଇନ ମାନ୍ୟ ଆନ୍ଦୋଳନ ଡାକରା ଦେଇଥିଲେ? ଗାନ୍ଧୀଜୀ 1930 ମସିହାରେ ଭାରତରେ ଆଇନ ମାନ୍ୟ ଆନ୍ଦୋଳନ ପାଇଁ ଡାକରା ଦେଇଥିଲେ। ସାବରମତୀ ଆଶ୍ରମରୁ ଦାଣ୍ଡିର ଦୂରତା କେତେ? ସାବରମତୀ ଆଶ୍ରମରୁ ଦାଣ୍ଡିର ଦୂରତା ହେଉଛି 241 ମାଇଲ। 38 ନମ୍ବର ନିମ୍ନକ୍ତ ମଧ୍ୟରୁ କେଉଁଟି ଆଇନ ମାନ୍ୟ ଆନ୍ଦୋଳନର କାର୍ଯ୍ୟକ୍ରମ ନଥିଲା? ସୂତା କାଟିବା ଏଇଟା ଆଇନ ମାନ୍ୟ ଆନ୍ଦୋଳନ କାର୍ଯ୍ୟକ୍ରମ ଥିଲା। ନିଶା ନିବାରଣ ଏଇଟା ମଧ୍ୟ ଥିଲା। ଲବଣ ଆଇନ ଭଙ୍ଗ କରିବା ଏଇଟା ହେଉଛି ମୁଖ୍ୟ କାର୍ଯ୍ୟ, ଏଇଟା ମଧ୍ୟ ଥିଲା। ଜାତୀୟ ଶିକ୍ଷା ପ୍ରଚଳନ ଏଇଟା ନଥିଲା। ତା ମାନେ ସେ ପ୍ରଶ୍ନ ପଚାରିଛି କ'ଣ, କାର୍ଯ୍ୟକ୍ରମ କେଉଁଟା ନଥିଲା,
ନା ସାଙ୍ଗ ମାନେ ଜାତୀୟ ଶିକ୍ଷା ପ୍ରଚଳନ ଏଇଟା ନଥିଲା। ଏହା ସଠିକ ଉତ୍ତର ହେବ ଅପସନ୍ ଡି। ଓଡ଼ିଶାରେ କେଉଁ ଆନ୍ଦୋଳନ ଇଂରେଜ ଶାସନର କୁଫଳକୁ ଜନସାଧାରଣଙ୍କୁ ଅବଗତ କରାଇବା ନିମନ୍ତେ ପୂର୍ଣ୍ଣ ସ୍ୱରାଜ ହାସଲ ପାଇଁ ଉଦ୍ୟମ କରିବାକୁ ଉତ୍ସାହିତ କରିଥିଲା? ଅପସନ୍ ଆଇ ନ ମାନେ ଆନ୍ଦୋଳନ ହେବ ସଠିକ ଉତ୍ତର। ଇଂଲଣ୍ଡରେ ଗାନ୍ଧୀଜୀଙ୍କୁ କିଏ ଧମକାଇଥିଲେ? କିଏ ଧମକାଇଥିଲେ ସାଙ୍ଗମାନେ? ଇଂଲଣ୍ଡର ପଞ୍ଚମ ଜଜ୍ ଗାନ୍ଧୀଜୀଙ୍କୁ ଧମକାଇଥିଲେ। କ'ଣ କହିଥିଲେ? ଯଦି ଇଂରେଜମାନେ ଭାରତୀୟକୁ ସହଜ ଭାରତ ଯଦି ଭାରତୀୟମାନେ ଇଂରେଜମାନଙ୍କୁ ସାହାଯ୍ୟ ସହଯୋଗ ନ କରନ୍ତି ତେବେ ମେସିନ୍ ଗନ୍ ଦ୍ୱାରା ଭାରତୀୟମାନଙ୍କୁ ଉଡ଼ାଇ ଦେବେ ବୋଲି କହିଥିଲେ ସେ। ଚାଲନ୍ତୁ 41 ନମ୍ବର ପ୍ରଶ୍ନକୁ ଯିବା। 41 ନମ୍ବର ପ୍ରଶ୍ନ କହିଛି, କେଉଁ ଗୋଲଟେବୁଲ ବୈଠକରେ କଂଗ୍ରେସ ଯୋଗ ଦେଇନଥିଲା? କେଉଁ ଗୋଲଟେବୁଲ ବୈଠକ ନା ପ୍ରଥମ ଗୋଲଟେବୁଲ ବୈଠକରେ କଂଗ୍ରେସ ଯୋଗ ଦେଇନଥିଲା? ଚାଲନ୍ତୁ 42 ନମ୍ବର ପ୍ରଶ୍ନକୁ ଯିବା। 42 ନମ୍ବର ପ୍ରଶ୍ନ କହୁଛି, ଗାନ୍ଧୀ ଇରୱିନ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? ଗାନ୍ଧୀ ଇରୱିନ ଚୁକ୍ତି 1931 ମାର୍ଚ୍ଚ 5 ତାରିଖରେ ସମ୍ପାଦିତ ହୋଇଥିଲା। 43 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଲବଣ ସତ୍ୟାଗ୍ରହ ସମୟରେ ଏକ ସମ୍ବାଦପତ୍ର ନୁହେଁ? ଲବଣ ସତ୍ୟାଗ୍ରହ ସମୟରେ କେଉଁଟା ସମ୍ବାଦପତ୍ର ନଥିଲା ନା ପ୍ରଜାତନ୍ତ୍ର ସମାଜ ଥିଲା, ପ୍ରଜାତନ୍ତ୍ର ଥିଲା, ଆଶା ଥିଲା, ତ ସମ୍ବାଦ ନଥିଲା। ସାଙ୍ଗମାନେ ସମ୍ବାଦ ଏବର କିନ୍ତୁ ଏଇଗୁଡ଼ିକ ସମସ୍ତ ଥିଲା, ସମ୍ବାଦପତ୍ର ହେବନି। ତ ସେ କହିଛି ସତ୍ୟାଗ୍ରହ ଲବଣ ସତ୍ୟାଗ୍ରହ ସମୟରେ କେଉଁଟା ସମ୍ବାଦପତ୍ର ନଥିଲା, ସମ୍ବାଦଟା ନଥିଲା। ନିମ୍ନଲିଖିତ ନାରୀ ନେତ୍ରୀମାନଙ୍କ ମଧ୍ୟରୁ କିଏ ଇଞ୍ଚୁଡ଼ି ଯାଇନଥିଲେ? କିଏ ଯାଇନଥିଲେ ସାଙ୍ଗମାନେ? ଉଷା ଦେବୀ ଇଞ୍ଚୁଡ଼ି ଯାଇନଥିଲେ। ଭେଦଭାବ ନୀତି ପ୍ରୟୋଗ କରି ଭାରତୀୟଙ୍କ ଏକତାକୁ ଭଙ୍ଗ କରିବା କେଉଁ ଗୋଲଟେବୁଲ ବୈଠକରେ ଗୋଲଟେବୁଲ ବୈଠକର ମୂଳ ଉଦ୍ଦେଶ୍ୟ ଥିଲା? ସାଙ୍ଗମାନେ ଦ୍ୱିତୀୟ ଗୋଲଟେବୁଲ ବୈଠକର ମୂଳ ଉଦ୍ଦେଶ୍ୟ ଥିଲା। 46 ନମ୍ବର ପ୍ରଶ୍ନ, ଇଂଲଣ୍ଡର କେଉଁ ମନ୍ତ୍ରୀ ହରିଜନଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ? ରାମସେ ମ୍ୟାକଡୋନାଲ୍ଡ। 47 ନମ୍ବର, 1932 ମସିହା ସେପ୍ଟେମ୍ବର 20 ତାରିଖରୁ ଗାନ୍ଧୀଜୀ କେଉଁ କାରାଗାରରେ ଆମରଣ ଅନଶନ ଆରମ୍ଭ କରିଥିଲେ? ଏରାବାଡ଼ା କାରାଗାରରେ ଗାନ୍ଧୀଜୀ ଅନଶନ ଆରମ୍ଭ କରିଥିଲେ। ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ପୁରୀ ଜିଲ୍ଲାରେ ଅବସ୍ଥିତ ନୁହେଁ? କେଉଁଟା ସାଙ୍ଗମାନେ ପୁରୀ ଜିଲ୍ଲା ଅବସ୍ଥିତ ହେବନି ନା କାକଟପୁର ପୁରୀ ଜିଲ୍ଲା ଅବସ୍ଥିତ, ଖଣ୍ଡାସାହି ପୁରୀ ଜିଲ୍ଲା, ଅନ୍ତରଙ୍ଗ ପୁରୀ ଜିଲ୍ଲା, କିନ୍ତୁ ଲକ୍ଷ୍ମୀପୁର ପୁରୀ ଜିଲ୍ଲାରେ ନୁହେଁ। ତ ସେଥିପାଇଁ ଉତ୍ତର ହେବ ଲକ୍ଷ୍ମୀପୁର। ନିମ୍ନୋକ୍ତ କେଉଁ ବାହିନୀଟି ଓଡ଼ିଶା ଆଇନ ମାନ୍ୟ ଆନ୍ଦୋଳନ ସହିତ ଜଡ଼ିତ ନୁହେଁ? କେଉଁଟା ଜଡ଼ିତ ନୁହେଁ ନା ଲୌହସ୍ତମ୍ଭ ଜଡ଼ିତ, ପତିତ ପାବନ ଜଡ଼ିତ, ଗଞ୍ଜା ବାହିନୀ ଜଡ଼ିତ, ଏଇଟା ଜଡ଼ିତ ନୁହେଁ? ତା ମାନେ ଏଇଟା ହେବ ଡି ହେବ ସଠିକ ଉତ୍ତର। 50 ନମ୍ବର, ଗୁଜୁରାଟର ଦାଣ୍ଡି ସହିତ ଓଡ଼ିଶାର କେଉଁ ସ୍ଥାନ ତୁଳନୀୟ? ଗୁଜୁରାଟର ଦାଣ୍ଡି ସହିତ ଓଡ଼ିଶାର ଇଞ୍ଚୁଡ଼ି ତୁଳନୀୟ। ଚାଲନ୍ତୁ 51 ନମ୍ବର ପ୍ରଶ୍ନକୁ ଯିବା। 51 ପ୍ରଶ୍ନ କହିଛି, ଇଞ୍ଚୁଡ଼ି ଲବଣ ଆଇନ ଭଙ୍ଗର ନେତୃତ୍ୱ କିଏ ନେଇଥିଲେ? ଇଞ୍ଚୁଡ଼ିର ଲବଣ ଆଇନ ଭଙ୍ଗନ ଲବଣ ଆଇନ ଭଙ୍ଗର ନେତୃତ୍ୱ ନେଇଥିଲେ ଆଚାର୍ଯ୍ୟ ହରିହର। 52 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ସ୍ଥାନଗୁଡ଼ିକ ମଧ୍ୟରୁ କେଉଁଟି ଲବଣ ସତ୍ୟାଗ୍ରହ କେନ୍ଦ୍ରସ୍ଥଳୀ ନଥିଲା? କେଉଁଟା ନଥିଲା? ସାକ୍ଷୀ ଗୋପାଳ କେନ୍ଦ୍ରସ୍ଥଳୀ ନଥିଲା। ଗଞ୍ଜା ଥିଲା ଗଞ୍ଜାମର, ହୁମା ଥିଲା ଗଞ୍ଜାମର, ଲକ୍ଷ୍ମୀପୁର ଇଏ ମଧ୍ୟ ଥିଲା, ତ ସାକ୍ଷୀ ଗୋପାଳ ନଥିଲା। ସାଙ୍ଗମାନେ ସଠିକ ଉତ୍ତର ହେବ କ'ଣ? ସାକ୍ଷୀ ଗୋପାଳ। 53 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ 2 ଜଣ ବ୍ୟକ୍ତିଙ୍କ ନେତୃତ୍ୱରେ ପୁରୀ ଜିଲ୍ଲାରେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? କେଉଁ 2 ଜଣ ନା ନୀଳକଣ୍ଠ ଦାସ ଆଉ ଜଗନ୍ନାଥ ରଥ, ଏ 2 ଜଣ ଯୋଗୁଁ ପୁରୀରେ କ'ଣ ହେଇଥିଲା? ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା। 54 ନମ୍ବର ପ୍ରଶ୍ନ, ଚୌକିଦାରୀ କରର ବିରୋଧ କରିବା ପାଇଁ କେଉଁ ଆନ୍ଦୋଳନର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଥିଲା? ଆଇନ ମାନ ଆନ୍ଦୋଳନ ହେବ ସଠିକ ଉତ୍ତର। 55 ନମ୍ବର, କେତେ ବର୍ଷରୁ କମ୍ ବୟସ ପିଲାମାନଙ୍କୁ ବାନର ସେନା କୁହାଯାଉଥିଲା? କେତେ ବର୍ଷରୁ କମ୍ ବୟସ ନା 16 ବର୍ଷର କମ୍ ବୟସର ପିଲାମାନଙ୍କୁ
बानर सेना कहला। 56 नंबर प्रश्न, विद्रोही नामक बुलेटिन क्यों स्थान प्रकाश पाई ना कटक रु प्रकाश पाई। 57 नंबर प्रश्न, आईन मान्य आंदोलन समय क्यों संवादपत्र कटकणा जारी करा जाई नथिला, क्यों संवाद उपर सांग माने उत्कल दीपिकार उपर जारी करा जाई नथिला। 58 नंबर प्रश्न, क्यों मसियारे गौरमोहन दास और विद्याधर रथक नेतृत्व में 1931 मसिया मेरे आईन मान्य आंदोलन आरंभ होता केबे सांग माने ना श्रीजंग ठारे, कौटी श्रीजंग ठारे। चलतु 69 नंबर प्रश्न को जी, 69 नंबर प्रश्न कही केबे आचार्य हरिहर इंचुटी ठारे लवण आईन भंग करते केबे सांग माने 1930 अप्रैल 13 तारीख दिन। कुजंग ठारे केवल लवण सत्याग्रह आरंभ होता कुजंग ठारे केबे लवण सत्याग्रह आरंभ होता कुजंग ठारे ऑप्शन सी हम 1930 मे 8 तारीख रे होता। 61 नंबर, द्वितीय गोलटोल बैठक केबे आरंभ होता द्वितीय गोलटोल बैठक 1930 मसीहा सेप्टेम्बर 7 तारीख रे आरंभ होता। 1929 लाहौर कांग्रेस अधिवेशन रे किए अध्यक्षता करथिले किए जवाहरलाल नेहरू अध्यक्षता करथिले। 63 नंबर प्रश्न, निम्नलिखित व्यक्ति मानक मध्यरु किए गंजाम जिलार लवण सत्याग्रह नेतृत्व नहीं नथिले, नीलकंठ दास। आईन मान्य आंदोलन विशेषत्व कौन, आईन मान्य आंदोलन विशेषत्व होची महिला मानकर योगदान। 65 नंबर, प्रथम गोल्ड टेबल बैठक क्यों मसीहार बसीला, प्रथम गोल्ड टेबल बैठक 1930 मसीहार बसला, द्वितीय गोल्ड टेबल बैठक 1931 मसीहार बसला, तृतीय गोल्ड टेबल बैठक 1932 मसीहार बसला। क्यों आंदोलन पर गांधीजी निजक रचनात्मक कार्यक्रम नियोजित करते असहयोग आंदोलन। 67 नंबर, ओडिशा रे आईन मान्य आंदोलन परिसमाप्ति केबे होइथिला, ओडिशा रे आईन मान्य आंदोलन परिसमाप्ति 1934 मसीहा होइथिला। सांग माने आज आम 67 टी एमसीक्यू आलोचना कले जहाँकि आपण माने ए वीडियो टी को भल से देखंतु एवं निजे निजे प्रैक्टिस करंतु जहाँ फल आपण मानकर एसए 1 रे सहायक हबो। आशा करूछि वीडियो टी भल लागिथिबो, जदि वीडियो टी भल लागिथिबो ताहले वीडियो टी को लाइक कर दियंतु एवं चैनल टी को सब्सक्राइब कर दियंतु।